ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ଫଳ ଏବଂ ଶସ୍ୟ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ଫଳ ଓ ଶସ୍ୟ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ଉତ୍ପନ୍ନ ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଫଳ ଏବଂ ଶସ୍ୟ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ସଦାପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆକାଶର ପାଖର ଭୂମିର ଉର୍ବରତା ପ୍ରଚୁର ଶସ୍ୟ ଏବଂ ଫଳ ତୁମକୁ ଦିଅନ୍ତୁ। ଆମେନ୍। ହାତ ମିଶେଇ